ଆଜି ଯେଉଁ ନ୍ୟୁଜ୍ ଆସିଛି ଯେ ଅନୁଭବ ମହାନ୍ତି ଡେଲିର ପାଟିଆଲା ହାଉସ୍ କୋର୍ଟରେ ସେ ସେଠି ବୋଧହୁଏ ଫାଇଲ୍ କରିଛନ୍ତି ଡିଭୋର୍ସ। 47 ପେଜ୍ର ଡିଭୋର୍ସ କେସ୍ ଫାଇଲ୍ କରିଛନ୍ତି। ସେଥିରେ ସେ ବହୁତ ଗୁଡ଼ାଏ ଜିନିଷ ସେ ମଧ୍ୟ ତାଙ୍କର ଆଲିଗେସନ୍ ଲଗେଇଛନ୍ତି। ତ ଏଇ ଜିନିଷଟାକୁ ଯାହା କୁହା ଇଂରେଜୀରେ କୁହାଏ washing the dirty linen in public। Wife ତାଙ୍କର ଆଲିଗେସନ୍ କଲେ, ବର୍ତ୍ତମାନ ହଜବେଣ୍ଡ ତାଙ୍କର ଆଲିଗେସନ୍ କରୁଛନ୍ତି। This is called washing the dirty linen in public। କିନ୍ତୁ ଲୋକଙ୍କର ରିଆକ୍ସନ୍ ଦେଖନ୍ତୁ। ଯେତେବେଳେ ୱାଇଫ୍ ସବୁ ଆଲିଗେସନ୍ ଲଗାଉଥିଲେ, ଲୋକ ୱାଇଫ୍ଙ୍କ ଆଡ଼ୁ ସବୁ ସିମ୍ପାଥି ଅଛି, ୱାଇଫ୍ଙ୍କ ଉପରେ ସବୁ ସିମ୍ପାଥି। ତାଙ୍କ ଆଲିଗେସନ୍ ଗୁଡ଼ାକ ଫେସ୍ ଭ୍ୟାଲ୍ୟୁରେ ନେଇଗଲେ, ଅମୁକ ସମୁକ, ଅନୁଭବ ମହାନ୍ତିକୁ ଜଜ୍ କଲେ, ସବୁ କଲେ। ଯେତେବେଳେ ଅନୁଭବ ମହାନ୍ତି ନିଜ ଷ୍ଟୋରି କରୁଛନ୍ତି ନା ନିଜ ଆଡ଼ୁ ଯଦି କିଛି ଆଲିଗେସନ୍ ଲଗେଇଛନ୍ତି, ସତ ହେଇଥାଉ, ଯାହା ବି ହେଇଥାଉ, ତ ଲୋକ ସଡନଲି ତାଙ୍କୁ ମାନେ ଇନସଲ୍ଟ କରିବା, ତାଙ୍କୁ ଗାଳି ଦେବା। ୟୁଟ୍ୟୁବ୍ ଭିଡ଼ିଓର ଯେଉଁ ନ୍ୟୁଜ୍ରେ ଲୋକଙ୍କୁ ଗାଳି ଦେଉଛନ୍ତି, ତାଙ୍କୁ ବହୁତ ଗୁଡ଼ାଏ ଅଭଦ୍ର ଭାଷାରେ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି। ଆଣ୍ଡ ଏଇ ଯେଉଁ ବିହେଭିଅରଟା ଅନୁଭବ ମହାନ୍ତି ଆଡ଼କୁ ଯେଉଁ ହେଉଛି ବିହେଭିଅରଟା, ସେଇଟା ପୁରୁଷ ଲୋକ ବେଶୀ କରୁଛନ୍ତି। ତ ଏ ପୁରୁଷ ଲୋକଙ୍କର ବିହେଭିଅରରେ କ'ଣ ହେଇଛି କ'ଣ? ତାଙ୍କ ପାଇଁ ସବୁ ଝିଅ ସତୀ ସାବିତ୍ରୀ ଆଉ ସବୁ ପୁରୁଷ ରାବଣ ଫ୍ୟାମିଲିର ପୁରୁଷ। ଯଦି ଗୋଟେ ପୁରୁଷ ଲୋକର ଗୋଟେ ମ୍ୟାରିଟାଲ ପ୍ରୋବ୍ଲେମ୍ ହେଉଛି, କ'ଣ ତାର ଫ୍ୟାମିଲିଟା ରାବଣ ଫ୍ୟାମିଲି? ତାକୁ ବସିକି ତୁମେ ଏତେ ଗାଳି ଦେବ, ତୁମ ପୁରୁଷ ହେଇଛ? କାଲି ସକାଳେ ତମର ଯଦି ଏ ପରିସ୍ଥିତି ହେବ, ତମ ଭାଇର ଏ ପରିସ୍ଥିତି ହେବ, ତମ ଉପରେ ତମ ନିଜ ୱାଇଫ୍ ଗୋଟେ ଫଲ୍ସ କେସ୍ କରିବ, ତମେ ତ ବୁଲିବ ତାପରେ। ତମେ ପୁରୁଷ ଲୋକ ହେଇକି କ'ଣ ଭାବୁଛ? ତମେ ୱାଇଫ୍କୁ ରେସ୍ପେକ୍ଟ ଦେବ, ୱାଇଫ୍ର ମା ବାପାକୁ ରେସ୍ପେକ୍ଟ ଦେବ, ତମେ ମ୍ୟାରେଜ୍ର ଖର୍ଚ୍ଚ ପୁରା ବଡ଼ ପୁରା ସିମ୍ପଲ୍ ଷ୍ଟାଇଲ୍ରେ ମ୍ୟାରେଜ୍ କରିବ, ତମେ କିଛି ଡାଉରି ନେବନି, ତମେ ଏମିତି କରିକି ପୁରା ଭଲ ଭାବରେ ରହିବ, ତ ତାହେଲେ ତମ ଉପରେ କେବେ କ'ଣ ଫଲ୍ସ କେସ୍ କେବେ ବି ହେବନି? ତମେ ଏମିତି ଭାବୁଛ? ପୁରୁଷ ଲୋକଙ୍କ ଉପରେ ଫଲ୍ସ କେସ୍ ଯେଉଁ ହେଉଛି, ସୁପ୍ରିମକୋର୍ଟ ତାକୁ କହିଲା ଲିଗାଲ ଟେରୋରିଜମ୍। ଯେତେବେଳେ ତମ ଉପରେ ଯଦି ଫଲ୍ସ କେସ୍ ହେଲା, କାଲି ସକାଳେ ତମ ମାଇକିନା ନହେଲେ ତମ ଭାଇଙ୍କ ଉପରେ ଗୋଟେ ଫଲ୍ସ କେସ୍ ହେଲା, ତାପରେ ତମେ, ତମର ଫ୍ୟାମିଲି, ତମ ମା ବାପା ସବୁ କୋର୍ଟ କଚେରୀ ବୁଲିବେ। ଆଉ ସେତେବେଳେ ତମର ନିଜର ସାଙ୍ଗସାଥି ହିଁ ତମ ଉପରେ ହସିବେ। ତମ ସାଙ୍ଗସାଥି, ତମ କମ୍ପାନୀର କଲିଗ୍, ତମ ସହିତ କାମ କରୁଥିବା ଲୋକ ସମସ୍ତେ ହସିବେ ତମ ଉପରେ। ଆଉ ତମ ବସ୍ ତମକୁ ଚାକିରିରୁ କାଢ଼ିଦେବ। ଟିକେ ବୁଦ୍ଧି ଥିବା ଦରକାର ଯେ ମ୍ୟାରିଟାଲ ପ୍ରୋବ୍ଲେମ୍ ଆଜିକାଲି ଯେଉଁ ଚାଲିଛି, ସେଇଟା ଗୋଟେ ରିଆଲିଟି। ସବୁ ସ୍ତ୍ରୀ ଲୋକ ଇନୋସେଣ୍ଟ ନୁହେଁ, ସବୁ ପୁରୁଷ ଲୋକ କ୍ରିମିନାଲ ନୁହେଁ। ଏଇଟା ଭାବିବା ଦରକାର। ଅନୁଭବ ମହାନ୍ତିକୁ ତମେ ଦେଖିନ, ତମେ ପର୍ସନାଲି ମିଶିଛ, ତମେ ତାକୁ ବସିକି ଦିନ ରାତି ଯାହା ମର୍ଜି ତାହା ଗାଳି ଦେଉଛ। କାହିଁକି ମାନେ ତମେ ପୁରା ସ୍ତ୍ରୀ ଲୋକର ସାଇଡ଼୍ ନେବ ଆଣ୍ଡ ପୁରୁଷ ଲୋକ ତମ ପାଇଁ ଗୋଟେ ଭିଲେନ୍ ହେଇଗଲା। ତମେ କାଲି ସକାଳେ ଯାଇକି କହିବ ଯେ ଏଇଟା ବହୁତ ଖରାପ ଲୋକ ଅନୁଭବ ମହାନ୍ତି, ତାକୁ ତ ଏମ୍ ପି ପଦରୁ କାଢ଼ି ଦିଆହେଉ, ତାକୁ ପଲିଟିକ୍ସର ପଲିଟିକାଲ ଡେଥ୍ ହେଇଯାଉ, ତାକୁ କିଏ ବିଜନେସ୍ ଦେବନି, ତାକୁ କିଏ ମୁଭି ଦେବନି, ତାକୁ ଆମେ ଡେଷ୍ଟ୍ରୟ କରିଦେବା। ତମେ ପୁରୁଷ ଲୋକଙ୍କର ଏମିତି କ'ଣ ପାଇଁ ଆଟିଚ୍ୟୁଡ଼୍? କାଲି ସକାଳେ ତମ ସହିତ ହେବ, ତମ ଭାଇଙ୍କ ସହିତ ହେବ, ତମ ବାପାଙ୍କ ଉପରେ ଗୋଟେ ଫଲ୍ସ ମଲେଷ୍ଟେସନ୍ କେସ୍ ଲାଗିଯିବ, କିଏ ଆସିବେ? ସେତେବେଳେ କ'ଣ ହେବ? ପୁରୁଷ ଲୋକ ସୁଇସାଇଡ଼୍ କରୁଛନ୍ତି ଫଲ୍ସ କେସ୍ ଯୋଗୁଁ। ପୁରୁଷ ଲୋକ ଗୁଡ଼ା ସୁଇସାଇଡ଼୍ କରୁଛନ୍ତି। କେତେ ହଜବେଣ୍ଡ ସୁଇସାଇଡ଼୍ କରୁଛନ୍ତି, କିନ୍ତୁ ତମକୁ କିଛି ମାନେ ଫରକ ପଡ଼ୁନି। ନାଇଁ, ବର୍ଷା ପ୍ରିୟଦର୍ଶିନୀ ଯାହା କହିଛି ସେଇଟା ସବୁ ସତ। ଅନୁଭବ ମହାନ୍ତି ଗୋଟେ ଖରାପ ଲୋକ, ବଦମାସ ଲୋକ, ଗୋଟେ ଭିଲେନ୍ ଲୋକ, ତମେ ଡିସାଇଡ଼୍ କରିଦେଲ। ଆମ ତମ ପାଇଁ ବର୍ତ୍ତମାନ ଏଇଟା ଏଣ୍ଟରଟେନମେଣ୍ଟ ଚାଲିଛି। ୟୁଟ୍ୟୁବରେ କମେଣ୍ଟ କରିବ, ଏଠି କମେଣ୍ଟ କରିବ, ସେଠି କମେଣ୍ଟ କରିବ, ଅଭଦ୍ର ଭାଷାରେ ତାକୁ ଗାଳି ଦେବ। ଏ ପୁରୁଷ ଲୋକଙ୍କର ଏଇ ଯେଉଁ ଆଟିଚ୍ୟୁଡ଼୍ ଦ୍ୱାରା ସମାଜଟା ପୁରା ବର୍ବାଦ ହେଉଛି। ତମକୁ ମାନେ ତମେ ପୁରୁଷ ହେଇଛ, ତମ ପୁରୁଷଙ୍କ ଉପରେ କିଛି ବି ଦୟା ନେଇ। ସ୍ତ୍ରୀ ଲୋକ ଦେଖିଲେ ତମେ ତା ପାଇଁ ସେ ମାନେ ତମ ପାଇଁ ଗୋଟେ ସତୀ ସାବିତ୍ରୀ, ସେ ହିଁ ସତ କହୁଛି। ତାହେଲେ କାଲି ସକାଳେ ତମ ଗାର୍ଲଫ୍ରେଣ୍ଡ, ତମ ୱାଇଫ୍, ନହେଲେ ଷ୍ଟ୍ରିଟ୍ରେ ଗୋଟେ ଷ୍ଟ୍ରେଞ୍ଜର ଓମନ୍, ସେ ତମ ଉପରେ ଯାହା ବି ଆଲିଗେସନ୍ ଲଗେଇବ, ଲୋକ ଆସିକି ତମକୁ ନିସ୍ତୁକ ଛେଚିଦେବେ ସେଇଠି। ତମେ ଭୁବନେଶ୍ୱରରେ ବୁଲୁଛ, ଗୋଟେ ଝିଅ ବ୍ଲାକମେଲ୍ କଲା ତମକୁ, ତମ ଉପରେ ଗୋଟେ ଫଲ୍ସ ଆଲିଗେସନ୍ କରିଦେଲା, ସେ ଅନ୍ୟ 10-15 ଜଣ ଧରିବେ, ତମକୁ ଛେଚିଦେବେ ସେଠି। ଟିକିଏ ହେଲେ ବୁଦ୍ଧି ଥିବା ଦରକାର। ଏଇ ଆଟିଚ୍ୟୁଡ଼୍ ପୁରୁଷଙ୍କର, ଏଇ ଯେଉଁ ଆଟିଚ୍ୟୁଡ଼୍ ଗୁଡ଼ାକ ଏଇଟା ଚେଞ୍ଜ ହେବା ଦରକାର। ନହେଲେ ତୁମର ଏମିତି ଏକା ଚାଲିବ। ତୁମେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ହେଇଯିବ ଆଉ ତାପରେ ତୁମେ ରହିଥାଅ। ଯାହା ବି ପରିସ୍ଥିତିରେ ଥରେ ଯଦି ଫସିବ, ମ୍ୟାଟ୍ରିମୋନିଆଲ ପ୍ରୋବ୍ଲେମ୍, ମ୍ୟାରିଟାଲ ପ୍ରୋବ୍ଲେମ୍ ଥରେ ଯଦି ଫସିବ ନା, 6-7 ବର୍ଷ କୋର୍ଟ କଚେରୀ ବୁଲୁଥିବ। ପାଞ୍ଚ ଛଅଟା କୋର୍ଟ କଚେରୀ, ପାଞ୍ଚ ଛଅଟା ଡିଫରେଣ୍ଟ ସହରରେ ବୁଲିବ ତୁମେ। ତାପରେ ତୁମର ଜବ୍ ଯିବ, ତୁମର ଇନକମ୍ ଯିବ, ତୁମ କ୍ୟାରିୟର ଯିବ, ଡିପ୍ରେସନରେ ରହିବ ତୁମେ। ଟିକେ ବୁଦ୍ଧି, ଟିକେ ବ୍ରେନ୍ଟାକୁ ଟିକେ ଗ୍ରୋ କର। ବିନା ବୁଦ୍ଧିରେ ମାନେ ଯାହା ବି ମନ ହେବ, ତୁମେ ମାନେ ଗୋଟେ ପୁରୁଷକୁ ଜଜ୍ କରିବ ଆଉ ସ୍ତ୍ରୀ ଲୋକଙ୍କ ସାଇଡ଼୍ ନେବ। ଏଇଟା ଗୋଟେ ନୂଆ ଫ୍ୟାସନ୍ ହେଇଛି। ଆଜ୍ if ସେଇଟା ସେମିତି ଲେଖିଲେ ମୋତେ ସବୁ ଝିଅ ଗୁଡ଼ାକ ସବୁ ଇମ୍ପ୍ରେସ୍ ହେଇଯିବେ ମୋ ଦ୍ୱାରା। This has to stop. ଏଇଟା ବନ୍ଦ ହେବା ଦରକାର।